ବର୍ତ୍ତମାନ ସଂସାର କିପରି ବଦଳି ଯାଇଛି। ଯେତେବେଳେ ଆପଣ ଛୋଟ ଥିଲେ, ସେତେବେଳେ ମାଆକୁ କହୁଥିଲେ, "ମୁଁ ଟିକେ ବାହାରକୁ ଯିବି, ଟିକେ ବାପାକୁ ପଚାରିଲୁ, ବାପା ଯଦି କହିବେ ମୁଁ ବାହାରକୁ ଯିବି।" କିନ୍ତୁ ବର୍ତ୍ତମାନ କ'ଣ ହେଇଗଲାଣି ଦେଖନ୍ତୁ। ପୁଅ ଯେତେବେଳେ ବାହାରକୁ ଯାଉଛି, ସେତେବେଳେ ବାପ ଡରୁଛି ପୁଅକୁ ପଚାରିବାକୁ ଯେ, "ପୁଅ, କୁଆଡ଼େ ଯାଉଛୁ? କେତେବେଳେ ଫେରିବୁ?" କାହିଁକି ନା ବାପ ଡରୁଛି, କାଳେ ପୁଅ ତାକୁ କ'ଣ ପ୍ରତ୍ୟୁତ୍ତର ଦବ, ଯାହାଫଳରେ କି ତାର ମାନ ସମ୍ମାନ ହାନି ହେବ। ପିଲାମାନଙ୍କ ପ୍ରତି ବାପା ମାଙ୍କର ଯେଉଁ ସ୍ନେହ, ତାହା ଅତୁଟ। କେବେ ହେଲେ କେହି ତାର ଭାଗ ନେଇପାରିବେନି। ମା ତ ତାର ପଣତ କାନିରେ ତାର ପିଲାକୁ ସବୁବେଳେ ଘୋଡ଼େଇକି ରଖିଥାଏ। କିନ୍ତୁ ବାପର ଯେଉଁ ସ୍ନେହ ଶ୍ରଦ୍ଧା, ସେ ବାହାରକୁ ନ ଦେଖିଲେ ମଧ୍ୟ ସବୁବେଳେ ପୁଅକୁ ତାର ଷ୍ଟ୍ରଙ୍ଗ ସପୋର୍ଟ ଦେଇଥାଏ। ବର୍ତ୍ତମାନ ଯୁଗ ହେଉଛି କଳି ଯୁଗ। ତେଣୁ ଏଇ କଳି ଯୁଗର ପୁଅ ଝିଅମାନେ ବୁଝିପାରନ୍ତି ନାହିଁ ବାପା ମାଙ୍କର ମାନସିକତାକୁ। ତେଣୁ ସେମାନେ ଆଘାତ ଦେବାକୁ ପଛାନ୍ତି ନାହିଁ। ଯେ ପର୍ଯ୍ୟନ୍ତ ବାପା ତୁମ ସାଥିରେ ଅଛନ୍ତି, ତେବେ କୌଣସି ଯୁଦ୍ଧ କ୍ଷେତ୍ରରେ ବି ତୁମେ ହାରିଯାଇ ପାରିବ ନାହିଁ। କାରଣ ବାପ ଥିଲା ପୁଅ କେବେ ହେଲେ ସଭାରେ ହାରେ ନାହିଁ, ସବୁ ସମୟରେ ତାର ମୁଣ୍ଡ ଟେକ ରଖିଥାଏ। ତେଣୁ ସବୁବେଳେ ବାପା ମାଙ୍କୁ ସମ୍ମାନ ଦେବା ଉଚିତ। ତାଙ୍କ ମନରେ କେବେ ହେଲେ ବି ଦୁଃଖ ଦେବା ଉଚିତ ନୁହେଁ। ପୁଅ ଝିଅମାନେ ଯେଉଁ ସଫଳତା ପାଉଛନ୍ତି ତାଙ୍କ ଜୀବନରେ, ତାର ଶ୍ରେୟ ଆମେ ବାପା ମା ମାନଙ୍କୁ ଦେବା। ସେମାନେ ବାପା ମା ମାନେ ପୁଅ ଝିଅମାନଙ୍କର ସଫଳତାରେ ଗର୍ବ ଅନୁଭବ କରନ୍ତି, ଛାତି ତାଙ୍କର ଫୁଲି ଉଠେ। ବର୍ତ୍ତମାନ ଦେଖାଯାଉଛି ଯେ ପୁଅ ଝିଅମାନେ ଯେତେବେଳେ ଆର୍ଥିକ ସ୍ୱାବଲମ୍ବୀ ହେଇଯାଉଛନ୍ତି, ସେମାନେ ତାଙ୍କ ବାପା ମା ମାନଙ୍କୁ ପଚାରୁନାହାନ୍ତି। ବାପା ମା ମାନଙ୍କୁ ମଧ୍ୟ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ମଧ୍ୟ ପଛଉନାହାନ୍ତି। ଯେଉଁ ପୁଅ ଝିଅମାନେ ଅଳ୍ପ ରୋଜଗାର କଲେ ମଧ୍ୟ ତାଙ୍କ ବାପା ମା ମାନଙ୍କୁ ଖୁସିରେ ରଖିପାରିଛନ୍ତି, ସେଇ ବାପା ମା ମାନେ ହେଉଛନ୍ତି ସବୁଠାରୁ ସୁଖୀ। ତୁମ ପିତାମାତା ହେଉଛନ୍ତି ଚଳନ୍ତି ଦେବତା। ପିତାମାତାଙ୍କୁ ଅସମ୍ମାନ କରି ମନ୍ଦିରରେ ଯାଇକି ଠାକୁର ପୂଜା କଲେ କିଛି ଲାଭ ନାହିଁ। ଭଗବାନଙ୍କର ଆଶୀର୍ବାଦ ତମ ଉପରେ ରହିବନି। ଯଦି ଘରେ ବାପା ମା ମାନଙ୍କର ସେବା କରିବ, ଯତ୍ନ କରିବ, ତାଙ୍କର ଭଲ ମନ୍ଦ ବୁଝିବ, ତାଙ୍କୁ ସୁଖରେ ରଖିବ, ତାଙ୍କର ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଭଗବାନଙ୍କର କୃପା ମଧ୍ୟ ତମ ଉପରେ ଝରି ପଡ଼ିବ।